ଏଇଟା ଇସ୍କୁଲ ଅନ୍ଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ ଆମେ ସପ୍ତମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟଟି ଆଜି ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପ୍ରଥମ ଅଧ୍ୟାୟଟି ଆଲୋଚନା କରିସାରିଛେ। ତୁମେମାନେ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ। ଆଜି ଦ୍ୱିତୀୟ ଅଧ୍ୟାୟଟି ଆମର ରହିଛି ଦିଲ୍ଲୀରେ ସୁଲତାନୀ ଶାସନ। ସୁଲତାନୀ ମାନେ କେତେ ବର୍ଷ ଧରି ଶାସନ କରିଥିଲେ, ତାଙ୍କର ବଂଶଧର କିଏ କିଏ ଥିଲେ, ସବୁ ସୁଲତାନମାନଙ୍କର ସବୁ ଶାସକମାନେ କିଏ କିଏ ଥିଲେ, କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ଯାଏ ସେମାନେ ଶାସନ କରିଥିଲେ, ସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତାହେଲେ ପିଲାମାନେ ଆମେ ଜାଣିଛେ ଗୋଟିଏ ପରିବାରର ଯେତେବେଳେ ଜଣଙ୍କ ପରେ ଜଣେ ଶାସନ କରନ୍ତି, ଆମେ ସେମାନଙ୍କୁ କ'ଣ କହିଥାଏ, ରାଜବଂଶ ବୋଲି କୁହାଯାଏ। ସେ ପରିବାରଟିକୁ ରାଜ ପରିବାର ବୋଲି କୁହାଯାଏ, ରାଜବଂଶ ବୋଲି କୁହାଯାଏ। ସେମିତି ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଧରି ଶାସନ କରିଥିଲେ। କେତେ ବର୍ଷ ପିଲାମାନେ, 300 ବର୍ଷ ଧରି ଶାସନ କରିଥିଲେ। ଏହି ସୁଲତାନମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ତାହେଲେ ଏହି ତୁର୍କ ସୁଲତାନମାନେ ଦିଲ୍ଲୀକୁ ନିଜ ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶର ବହୁତ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣ ଭିତରେ ରଖିଥିଲେ। ସମୁଦାୟ 5 ରାଜବଂଶ, କେତୋଟି ରାଜବଂଶ ପିଲାମାନେ, 5, ଠିକ୍ ଅଛି, 5 ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ତାହେଲେ ପିଲାମାନେ କେତେ ମସିହାରୁ କେତେ ମସିହା ଯାଏ ଦିଲ୍ଲୀରେ ସୁଲତାନୀ ଶାସନ ଚାଲିଥିଲା, ଏହି 5 ରାଜବଂଶ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ତାହେଲେ ସେମାନେ ଜାଣିପାରୁଥିବ ସୁଲତାନୀ ମାନେ 300 ବର୍ଷ ଧରି ଦିଲ୍ଲୀରେ ଶାସନ ଚଳାଇଥିଲେ। ଏବେ ବୁଝିପାରୁଛ ଏହି ସମୟ ଭାରତ ଇତିହାସ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଯେହେତୁ 300 ବର୍ଷ ଧରି ସେମାନେ ଶାସନ କରିଥିଲେ ସୁଲତାନୀମାନେ, ଭାରତର ଇତିହାସ ଆଉ ସଂସ୍କୃତି ଏ ବିଷୟରେ ଏଇ ଦୁଇଟି କ୍ଷେତ୍ରରେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ହୋଇଥିଲା, ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ପିଲାମାନେ ଭଲ ଭାବରେ ମନେ ରଖିବ। ତାହେଲେ କୁତବୁଦ୍ଦିନ ଆଇବାକ ତୁର୍କ ଶାସନର ଶାସକମାନେ କିଏ ଥିଲେ, 1206-1290 ଭିତରେ କିଏ ସବୁ ଥିଲେ, କୁତବୁଦ୍ଦିନ ଆଇବାକ ଥିଲେ 1206-1210 ମସିହା ପର୍ଯ୍ୟନ୍ତ। ଦେନ୍ ଆସିଥିଲେ ସାମୁଦ୍ଦିନ ଇଲତୁତମିସ୍, ତାଙ୍କ ନାଁ କ'ଣ, ସାମସୁଦ୍ଦିନ ଇଲତୁତମିସ୍, ସେ 1210-1236 ଖ୍ରୀଷ୍ଟାବ୍ଦ ଯାଏ ଶାସନ କରିଥିଲେ। ତାପରେ ଆସିଲେ ରେଜିଆ ସୁଲତାନ, 1236-1240 4 ପର୍ଯ୍ୟନ୍ତ ଶାସନ କରିଥିଲେ। ଦେନ୍ ଗିଆସୁଦ୍ଦିନ ବଲବନ 1266-1287 ମସିହା ଯାଏ ଶାସନ ଭାର ଗ୍ରହଣ କରିଥିଲେ। ତାହେଲେ ଏହି ତୁର୍କୀ ଶାସନର ଆମେ ୱାନ୍ ବାଇ ୱାନ୍ ଆଲୋଚନା କରିବା। ଫାଷ୍ଟ ଆମେ କିଏ ଅଛନ୍ତି, ତାହେଲେ ଆମର ପ୍ରଥମ ଶାସକ କିଏ, 1206-1210 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତବୁଦ୍ଦିନ ଆଇବାକ ଶାସନ କରିଥିଲେ। ଏବେ ତାହେଲେ କାହା ବିଷୟରେ ଆଲୋଚନା କରିବା, କୁତବୁଦ୍ଦିନ ଆଇବାକ। ଓକେ, ତାହେଲେ କୁତବୁଦ୍ଦିନ ଆଇବାକଙ୍କ ବିଷୟରେ ଆମେ ପଢ଼ିବା। ମାନେ ଭାରତରେ ଯେଉଁ ତୁର୍କ ଶାସନ ଆମର 1206-1290 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା, ତାହେଲେ ଏଇ ଶାସନଟି ବିଷୟରେ ଆମେ ଆଲୋଚନା କରିବା। 1206-1290 ଭିତରେ ଯେତିକି ଶାସକ ଥିଲେ ତାଙ୍କ ବିଷୟରେ ସବୁ ଆଲୋଚନା କରିବା ଗୋଟେ ପରେ ଗୋଟିଏ। ତ ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ କାହା ଦ୍ୱାରା ପଡ଼ିଥିଲା, ଦାସ ବଂଶ ଦ୍ୱାରା ପଡ଼ିଥିଲା। ଭଲ ଭାବରେ ମନେ ରଖିବ, ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ, ସୁଲତାନୀ ଶାସନଟି ଆରମ୍ଭ ହୋଇଥିଲା ମୁଖ୍ୟତଃ ଦାସ ବଂଶମାନଙ୍କ ଦ୍ୱାରା। ତାହେଲେ ଦାସବଂଶ କିଏ, ଏବେ ଜାଣିବା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେକ ନିଜେ ଦାସ, କେତେକ ଦାସଙ୍କର ପୁତ୍ର ଥିଲେ। ଦାସ କହିଲେ ପିଲାମାନେ ବୁଝୁ, ସେମାନେ କ୍ରୀତଦାସ। ତାହେଲେ ଏମାନେ କେତେଜଣ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କୁହାଯାଏ। ଯେହେତୁ ଏମାନଙ୍କ ମଧ୍ୟରୁ କେତେଜଣ ଦାସ ବା କ୍ରୀତଦାସ ଥିଲେ, ସେମାନେ ଯେଉଁ ଶାସନଟି ପ୍ରତିଷ୍ଠା କରିଥିଲେ, ଯେଉଁ କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶଟିକୁ କୁହାଯାଉଛି ଦାସ ବଂଶ। ଯିଏ ଯେଉଁ ବଂଶର, ଆମେ ଯେମିତି ବି ଆମର ଟାଇଟେଲ୍ରେ ଥାଏ ଆମେ ସେହି ବଂଶ ସେମାନଙ୍କୁ କହିଥାଏ, ସେମିତି ସେମାନେ ଯେହେତୁ କ୍ରୀତଦାସ ଥିଲେ ବା ଦାସ ଥିଲେ, ସେମାନେ ପ୍ରତିଷ୍ଠା କରିଥିବା ବଂଶଟିକୁ ପିଲାମାନେ କ'ଣ କୁହାଗଲା, ଦାସ ବଂଶ ବୋଲି କୁହାଯାଏ। 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କିଏ କିଏ ଶାସନ କରିଥିଲେ ଏବେ ଦେଖିବା, କୁତବୁଦ୍ଦିନ ଆଇବାକ, ଇଲତୁତମିସ୍, ରେଜିଆ, ବଲବନ। ତାହେଲେ ଏଇ 4 ଦିଲ୍ଲୀ ସିଂହାସନରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। କିଏ କିଏ କୁହ, କୁତବୁଦ୍ଦିନ ଆଇବାକ, ଇଲତୁତମିସ୍, ରେଜିଆ, ବଲବନ। ତାହେଲେ ଏଇ 4 ଶାସକଙ୍କ ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ଆମର ଅଛନ୍ତି କୁତବୁଦ୍ଦିନ ଆଇବାକ, ଯିଏ ଆମର ଶାସନଭାର ଗ୍ରହଣ କରିଥିଲେ କେତେ, 1206-1210 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଶାସନ କାର୍ଯ୍ୟ ଚଳାଇଥିଲେ ଦିଲ୍ଲୀରେ। କୁତବୁଦ୍ଦିନ ଆଇବାକ ଦାସବଂଶର ପ୍ରଥମ ସମ୍ରାଟ ଥିଲେ, ମନେ ରଖିବ। ତାଙ୍କ ଦ୍ୱାରା
ଦାସବଂଶର ମୂଳଦୁଆ ପଡ଼ିଥିଲା, ସେ ହିଁ ଦାସବଂଶର ମୂଳଦୁଆ ଫାଉଣ୍ଡେସନଟି ତିଆରି କରିଥିଲେ। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ଯେତେବେଳେ ସେ ସମ୍ରାଟ ହୋଇନଥିଲେ ତା ପୂର୍ବରୁ କ'ଣ ଥିଲେ ପିଲାମାନେ, ସେ ମହମ୍ମଦ ଘୋରୀଙ୍କର ଜଣେ ଦାସ ଭାବରେ ସେ କାମ କରୁଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା, ତାଙ୍କ ପାଖରେ ବହୁତ ପ୍ରତିଭା ପୁରି ରହିଥିଲା। ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। ଯେହେତୁ କୁତବୁଦ୍ଦିନ ଆଇବାକ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ, ତାଙ୍କୁ ମହମ୍ମଦ ଘୋରୀ ଉତ୍ତର ଭାରତଟିକୁ ଜୟ କରିବାର ଦାୟିତ୍ୱ ଦେଇଥିଲେ। ସେ ଏତେ ବଡ଼ ସେନାଧ୍ୟକ୍ଷ ଥିଲେ ମହମ୍ମଦ ଘୋରୀଙ୍କର, ବୁଝିପାରୁଛ? କୁତବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ, କନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ତାହେଲେ କ'ଣ କ'ଣ ରାଜ୍ୟ ଜୟ କରିଥିଲେ ମନେ ରଖିବ ଭଲ ଭାବରେ। ସମ୍ରାଟ ହେବା ପୂର୍ବରୁ ମଧ୍ୟ ସେ ଦିଲ୍ଲୀ, କନୌଜ, ବିହାର ଆଦି ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଯେହେତୁ ମହମ୍ମଦ ଘୋରୀଙ୍କର କୌଣସି ପୁତ୍ର ନଥିଲେ, 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କ ମୃତ୍ୟୁ ହେବା ପରେ କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଅନେକ ଜ୍ଞାନଗୁଣୀ ଲୋକଙ୍କର ପୃଷ୍ଠପୋଷକତା କରିଥିଲେ, ସେମାନଙ୍କ ମଧ୍ୟରେ ହାସାନ ନିଜାମୀ ଅନ୍ୟତମ। ସେ ବହୁତ ଜ୍ଞାନଗୁଣୀ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କ ମଧ୍ୟରେ କିଏ ଅନ୍ୟତମ, ହାସାନ ନିଜାମ। ସେ ଦିଲ୍ଲୀ ଓ ଆଜମେରରେ ମସଜିଦ ନିର୍ମାଣ କରିଥିଲେ। ତାହେଲେ ସେ କ'ଣ କରିଥିଲେ, ଦିଲ୍ଲୀ ଓ ଆଜମେରରେ ଏଇ ବହୁତ ମସଜିଦ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତାହେଲେ କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଦିଲ୍ଲୀରେ ଥିବା କୁତବ ମିନାରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସମାପ୍ତ ହୋଇନଥିଲା, ଆରମ୍ଭ ହୋଇଥିଲା। ତୁମେମାନେ ଯଦି କୁତବ ମିନାର ଦେଖିଥିବ, ଦିଲ୍ଲୀରେ ଯାଇକି କେବେ ଦେଖିଛ କି ଦେଖିଥିବ, ଜାଣିପାରିଥିବ କେମିତିଆ କାରୁକାର୍ଯ୍ୟ ସେଠି ସବୁ ହୋଇଥିଲା। ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତାହେଲେ କୁତବୁଦ୍ଦିନ ଆଇବାକ ପୋଲୋ ଯେଉଁ ଖେଳଟି ଅଛି ପିଲାମାନେ, ତା ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। 1210 ଖ୍ରୀଷ୍ଟାବ୍ଦରେ ସେହି ଅଧ୍ୟାୟ ମଧ୍ୟ ଆଗ କରିଥିଲେ। ତାପରେ ଆମେ ତାଙ୍କ ପରେ କିଏ ଶାସକ ଆସିଲେ ଆଲୋଚନା କରିବା। କୁତବୁଦ୍ଦିନ ଆଇବାକଙ୍କ ପରେ ତାଙ୍କର ଜ୍ୱାଇଁ କିଏ ପିଲାମାନେ, କୁତବୁଦ୍ଦିନଙ୍କ ଆଇବାକ ପରେ ତାଙ୍କର ଜ୍ୱାଇଁ କିଏ, ଇଲତୁତମିସ୍, ଭଲ ଭାବରେ ମନେ ରଖିବ। କୁତବୁଦ୍ଦିନଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୱାଇଁ ଶାମସୁଦ୍ଦିନ ଇଲତୁତମିସ୍ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ, 1210ରୁ 1236 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ ଭାର ଦିଲ୍ଲୀର ନେଇଥିଲେ, ସିଂହାସନଟି ଆରୋହଣ କରିଥିଲେ। ରାଜା ହେବା ପୂର୍ବରୁ ସେ ମଧ୍ୟ କ୍ରୀତଦାସ ଥିଲେ। ଇଲତୁତମିସ୍ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଇଲତୁତମିସ୍ ଯେଉଁ ସମୟରେ ରାଜା ହୋଇଥିଲେ ସେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏଠି ତୁମେମାନେ ଇଲତୁତମିସ୍ଙ୍କର ଫଟୋଟି ଦେଖିପାରୁଥିବ। ଏହି ସମସ୍ୟାଗୁଡ଼ିକ କିଏ କରିଥିଲେ, ତାହେଲେ ସମସ୍ୟାଗୁଡ଼ିକ କିଏ ଉପୁଜାଇଥିଲା, କିଏ ସମସ୍ୟାଗୁଡ଼ିକ ତିଆରି କରିଥିଲା, ତାହେଲେ କୁତବୁଦ୍ଦିନଙ୍କ ପୁତ୍ର ଆରାମ ଶାହା ମୁଲତାନ ଓ ବିହାରର ପ୍ରଶାସକ ଏବଂ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ତାହେଲେ ଏ ସମସ୍ୟାଗୁଡ଼ିକ କୁତବୁଦ୍ଦିନଙ୍କ ପୁତ୍ର ଆରାମ ଶାହା ମୁଲତାନ ବିହାରର କେତେଜଣ ପ୍ରଶାସକ ଏବଂ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ସେହି ସମସ୍ୟାଗୁଡ଼ିକ ସେ ବହୁତ ଧୈର୍ଯ୍ୟର ସହ ସଫଳ ଭାବରେ ମୁକାବିଲା କରିଥିଲେ। କିଏ କରିଥିଲେ ପିଲାମାନେ, ସିଆସୁଦ୍ଦିନ ଇଲତୁତମିସ୍, କୁତବୁଦ୍ଦିନ ଆଇବାକଙ୍କ ଜ୍ୱାଇଁ, ଭଲ ଭାବରେ ମନେ ରଖିବ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ମଧ୍ୟ ପରାସ୍ତ କରିଥିଲେ, ଆଉ କେତେଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଫଳରେ ତାଙ୍କ ସାମ୍ରାଜ୍ୟଟି କେଉଁଠି କେଉଁ ଯାଏ ବଢ଼ିଥିଲା ପିଲାମାନେ, ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ବ୍ୟତୀତ ତାଙ୍କର ରାଜତ୍ୱ ସମୟରେ ମହାପରାକ୍ରମଶାଳୀ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିଜ୍ ଖାଁ ଭାରତ ଆକ୍ରମଣ କରିଥିଲେ। ଏହି ଇଲତୁତମିସ୍ଙ୍କ ଶାସନ ସମୟରେ ମହାପରାକ୍ରମଶାଳୀ ବହୁତ ଶକ୍ତିଶାଳୀ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିଜ୍ ଖାଁ ଭାରତ ଆକ୍ରମଣ କରିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ତାହେଲେ ଏହି ଚେଙ୍ଗିଜ୍ ଖାଁ ଆମର ସିନ୍ଧୁ ନଦୀ କୂଳରେ ଥିବା ବହୁତ ଗୁଡ଼ିଏ ଅଞ୍ଚଳକୁ ଦଖଲ କରିଥିଲେ। ମାତ୍ର ଇଲତୁତମିସ୍ଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଙ୍ଗିଜ୍ ଖାଁ ଭାରତର ଅଧିକ ଅଞ୍ଚଳ ଦଖଲ ପାଇଁ ଅଗ୍ରସର ହୋଇନଥିଲେ। ଯେହେତୁ ଇଲତୁତମିସ୍ଙ୍କର ବହୁତ ବୁଦ୍ଧିଆ ଥିଲେ, ଇଲତୁତମିସ୍ ବିଚକ୍ଷଣ ବୁଦ୍ଧିର ସେ ଅଧିକାର ଥିଲେ, ତା ଯୋଗୁଁ ଚେଙ୍ଗିଜ୍ ଖାଁ ଭାରତର ଅଧିକ ଅଞ୍ଚଳ ଦଖଲ କରିପାରିନଥିଲେ ପିଲାମାନେ, ମନେ ରଖିବ। ଏହିପରି ଭାବରେ ସେ ବିଭିନ୍ନ ସମସ୍ୟା ସଫଳ ଭାବେ ସମାଧାନ କରି ଦିଲ୍ଲୀ ଶାସନକୁ ବହୁତ ସୁଦୃଢ଼ କରିଦେଇଥିଲେ। ଏସବୁ କାରଣ ପାଇଁ ସେ ଭାରତରେ ସୁଲତାନୀ ଶାସନ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। ଯେହେତୁ ଇଲତୁତମିସ୍ ଏତେ ଗୁଡ଼ିଏ ସମସ୍ୟାର ସମାଧାନ କରିଥିଲେ, ଚେଙ୍ଗିଜ୍ ଖାଁଙ୍କୁ ଦେଇନଥିଲେ ଭାରତ ଆକ୍ରମଣ କରିବାକୁ ବେଶୀ ଜାଗାଗୁଡ଼ିକ, ଆଉ ବହୁତ ଗୁଡ଼ିଏ ଅଞ୍ଚଳ ଭାରତର ଆମ ଦିଲ୍ଲୀର ଅଧିକାରରେ ରଖିଦେଇଥିଲେ, ଏତେ ଗୁଡ଼ିଏ ସମସ୍ୟାର ସମାଧାନ କରି ସୁଲତାନୀ ଶାସନଟିକୁ ସେ ସୁଦୃଢ଼ କରିଦେଇଥିଲେ। ସେଇଥିପାଇଁ ତାଙ୍କୁ ହିଁ କୁହାଯାଏ, ଇଲତୁତମିସ୍ଙ୍କୁ କୁହାଯାଏ ସୁଲତାନୀ ଶାସନର ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ।
ସେ ହିଁ ସୁଲତାନୀ ଶାସନଟିକୁ ପ୍ରତିଷ୍ଠା କରିଥିଲେ। ଇଲତୁତ୍ମିସ୍ ଜଣେ ବିଚକ୍ଷଣ ବ୍ୟକ୍ତି ଓ ଦକ୍ଷ ଶାସକ ଥିଲେ। ପିଲାମାନେ ମନେ ରଖିବ, ଇଲତୁତ୍ମିସ୍ ବହୁତ ଜଣେ ଦକ୍ଷ ଶାସକ, ବଡ଼ ଦକ୍ଷ ଶାସକ ଓ ବିଚକ୍ଷଣ ବ୍ୟକ୍ତି ଥିଲେ। ସେ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। ସେ ବିଚାର ବିଭାଗରେ ଅନେକ ସଂସ୍କାର ଆଣିଥିଲେ। ଇଲତୁତ୍ମିସ୍ଙ୍କ ବିଷୟରେ ତୁମମାନେ ଏମିତି ଲେଖିପାରିବ କିଛି, ତାଙ୍କ ସମୟରେ କଳା, ସ୍ଥାପତ୍ୟ, ଶିକ୍ଷାର ବହୁତ ଉନ୍ନତି ହୋଇଥିଲା। କୁତବୁଦ୍ଦିନ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଯେଉଁଠି କୁତବୁଦ୍ଦିନ୍ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ, ତା'ର ଶେଷରେ ସେ ନିର୍ମାଣ କାର୍ଯ୍ୟଟିକୁ କିଏ ଶାସ କରିଥିଲେ? ଇଲତୁତ୍ମିସ୍ ହିଁ ସମାପ୍ତ କରିଥିଲେ। ଇଲତୁତ୍ମିସ୍ଙ୍କ 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ତାହେଲେ ଏଇ ଇଲତୁତ୍ମିସ୍, ଏ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ସୁଲତାନୀ ଶାସନର ପ୍ରତିଷ୍ଠା କରିଥିବା ଶାସକ ଜଣଙ୍କ 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ପିଲାମାନେ ବୁଝିପାରୁଛ? ତୁମେମାନେ ଏଇ କ୍ଲାସ୍ଟିକୁ ଭାବ, ଆମର ଟ୍ରାଡିସନାଲ୍ କ୍ଲାସ୍ ଭାବିକି ଯେତେବେଳେ ମୁଁ ଯେଉଁ କ୍ଲାସ୍ଟି ନେଉଛି, ତୁମେମାନେ ତୁମର କପି ରଖିକି, ନୋଟବୁକ୍ ରଖିକି, ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ମୁଁ ଯେତେବେଳେ ରିପିଟ୍ କରୁଛି ତାକୁ ଲେଖିଦିଅ, ପଢ଼। ପିଲାମାନେ ସବୁ ପାଠ ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରେ ପଢ଼ିପାରିବ, ମୋର ବହୁତ ବିଶ୍ୱାସ ଅଛି। ଯଦି ବି କେଉଁଠି କିଛି ଡାଉଟ୍ ହେଉଛି ମୋତେ କମେଣ୍ଟସ୍ କର, ଆଉ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନେ ସହ ସେୟାର କର, ଯଦ୍ୱାରା ସମସ୍ତେ ଏଇ ଆମର ଯେଉଁ ପ୍ୟାଣ୍ଡେମିକ୍ ଟାଇମ୍ରେ ଘରେ ରହି ପାଠଗୁଡ଼ିକ ପଢ଼ିପାରିବେ। ଭିଡ଼ିଓକୁ ଯେତେ ସମ୍ଭବ ସେୟାର କର, ମୁଁ ତୁମମାନଙ୍କର ସବୁ ଭିଡ଼ିଓ ପାର୍ଟ ବାଇ ପାର୍ଟ ନେଇ ଆସିବି। ନେକ୍ସଟ ଭିଡ଼ିଓରେ ଆମେ ରେଜିଆ, ଗିଆସୁଦ୍ଦିନ ବଲବନ ଏମାନଙ୍କ ବିଷୟରେ ସବୁ ପଢ଼ିବା। ଥ୍ୟାଙ୍କସ୍ ଫର୍ ୱାଚିଂ।